ଜାଲ ଭିତରେ କିଏ? ଜାଲ ଭିତରେ କିଏ? ଇଟି। ଏଇ ଦେଖନ୍ତୁ ମିଷ୍ଟି, ତା ନାଁ ମିଷ୍ଟି କହିପାରେନି ସେଥିପାଇଁ କହେ ଇଟି। ହ୍ୱାଟ ଇଜ ୟୋର ନେମ୍? ହ୍ୱାଟ ଇଜ ୟୋର ନେମ୍? ତମ ନାମ କ'ଣ? ଦେଖନ୍ତୁ ଇଟି। ତ ଜାଲ ଭିତରୁ ବାହାରନ୍ତୁ, ମାଛ ପଡ଼ିଲା ଏମିତି ମିଷ୍ଟି ପଡ଼ିଯାଇଛି ଜାଲରେ, ମିଷ୍ଟି ପାଡ଼ିଗଲା। ମାମା ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ, ଭଲ ଅଛ? ଜୟ ଜଗନ୍ନାଥ। ସାଙ୍ଗମାନେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମିଷ୍ଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ମିଷ୍ଟି ଅଛି, ମିଷ୍ଟିରେ ଏବେ ତା ମୁଣ୍ଡ ଚୁଟିକୁ କଟା ହେବ। ତମ ଚୁଟି କିଏ ନେଲା? ମାଉ ନେଇଗଲା? ମାଉ ଚୁଟି କେମିତି କି ନେଲା? ଠିକ ଏପଟେ ଆସିବ, ସେନରେ ଢାଇ ହେଇଯିବ ତମ ମୁଣ୍ଡ ଢାଇ। ଆଉ ଚୁଟି କାଟିବା ଆଗରୁ କ'ଣ ପାଇଁ କାନ୍ଦୁଥିଲ? ଆତା ତୁ ତମେ କାନ୍ଦିଲ ନା କାନ୍ଦିନ? କାନ୍ଦି ଓ ଲୋ, କେତେ ଜୋର କାନ୍ଦି ଏତେ? ହଉ ଟିକେ ଜେଜେମାଙ୍କୁ କହିଥିଲ କେତେ ଜୋର କାନ୍ଦି? ସେମିତି କାନ୍ଦିଲ କରିକି? ତାପରେ କେତେବେଳେ ଧୀର ମାରିଲ? ଯେତେବେଳେ ଉଲ ଆସିଲା, ଉଲ କେମିତି କରେ କହିଲ? କେମିତି କରେ ଅଥ ଦେଖିଲ? ତମେ ଉଲକୁ ଡର ବହୁତ? ଆତା ହେଲୋ ଅପା ଆସିଲେ, ଟିକେ କହିଲେ ହାପି ବାର୍ଥଡେ ଡାକି କୁ ୟୁ, ହାପି ବାର୍ଥଡେ ଟୁ ୟୁ। ହେଇଟା ହେଇଟା ଅପା କହ, କ୍ଲାପ କ୍ଲାପ କରି କହିଦିଅ ହାପି ବାର୍ଥଡେ ଟୁ ୟୁ। ଆଉ ଥରେ କ୍ଲାପ କ୍ଲାପ କରି କହିଦିଅ, କହ କହ ହାପି ବାର୍ଥ, ହାପି ବାର୍ଥଡେ ଟୁ ୟୁ ଅପା। ହାପି ବାଲା ବାର୍ଥଡେ, ଦେଖିକି ଦେଖିବ। ପାର୍ଟି କେବେ ଦେବ ପଚାର ଅପାକୁ, ମାଗ ପାର୍ଟି ମାଗ। ହେ ସେ ଆନା ପାର୍ଟି ମାଗୁଛି, ଅଣ୍ଡା ମାଗୁଛି, ଜାଣିଗଲା ନା ଅଣ୍ଡା ହେଇଛି କହିକି। ଚକେଟଟା ନା? ହଁ ମିଷ୍ଟି ପାର୍ଟି ମାଗ, ଅପାଙ୍କୁ ପାର୍ଟି ମାଗ, ପାର୍ଟି ଦିଅ, ପାର୍ଟି ଦିଅ। ହେ ସେ କହୁଛି ପାର୍ଟି ଦୋ, ସୁନି ମାମା କିଛି କହୁନ ଯେ, ସୁନି ମାମା, ଓ ସୁନି ମାମା, ମିଷ୍ଟି କ'ଣ ପଚାରୁଛନ୍ତି ଯେ କହୁନ। ହଁ ମିଷ୍ଟି ମାଗ ପାର୍ଟି ଦିଅ,
ନା ସେ ଏବେ ମାଗୁଛି ଅଣ୍ଡା ନିଅ କହୁଛି ଅଣ୍ଡା ସେ ପଚାରି ନା ଭାଇ ଖାଇଛି ଅଣ୍ଡା ସେଥିପାଇଁ କହୁଛି ମତେ ଦି ମାଗ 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 ଲୋ ହଉ ହଉ ଆଉଥରେ କହିଦ ହାପି ବାର୍ଥଡେ ହେଇଟା ମିଷ୍ଟି ଇଟି ହଉ ହଉ ଆଉଥରେ କ୍ଲାପ୍ କ୍ଲାପ୍ କରି କହିଦ ହାପି ବାର୍ଥଡେ ଟୁ ୟୁ ହାପି ବାର୍ଥଡେ ଡିଅର ରୋଶନି ଅପା ହାପି ବାର୍ଥଡେ ଟୁ ୟୁ ମୁଁ ଏବେ ବାହାରି ଯାଇଛି ମାର୍କେଟ ଯିବା ପାଇଁ ମାର୍କେଟରୁ କିଛି ପନିପରିବା ଏବଂ ଆଉ କ'ଣ କ'ଣ ଆଣିବି ଦେଖାଯାଉ କ'ଣ କ'ଣ ଆଣିବାର ଅଛି ସିମିକୁ ପଚାରେ ସିମି ସିମି ଆସ ବ୍ୟାଗ୍ ନେଇକି ଆସ ମିଷ୍ଟି ମାମାକୁ ଡାକ ହଁ ଏ ଆସିଲେ ଆସିଲେ ମାର୍କେଟରୁ କ'ଣ କ'ଣ ଆସିବ ଦିଅ ବ୍ୟାଗ୍ ଦିଅ ପିଆଜ ରସୁଣ ଟମାଟୋ ଆଳୁ ନନଭେଜ ଆଣିବ ଓକେ ହଉ ମୋବାଇଲରେ ବି ଟିକେ ମେସେଜ ପଠେଇ ଦେଇଥାଅ ବାଇ ଚାନ୍ସ ଭୁଲିଯିବି କେଉଁଟା କ'ଣ ଦେଖନ୍ତୁ ମୁଁ ଆସି ପହଞ୍ଚିଯାଇଛି ପେଟ୍ରୋଲ ପମ୍ପରେ ଗାଡ଼ିରେ ପେଟ୍ରୋଲ କମିଯାଇଛି ସେଥିପାଇଁ ଆସିକି ମୁଁ ପେଟ୍ରୋଲ ଫୁଲ୍ କରିବା ପାଇଁ ଆଣିଛି ଏଠି ଆମର 104 ଟଙ୍କା କେତେ ପଇସା ଅଛି ପର୍ ଲିଟରକୁ ଆପଣଙ୍କ ସେଠି କେତେ ଅଛି ଜଣେଇବେ ₹525 ମୁଁ ଏ ମାର୍କେଟ ଆସି ପହଞ୍ଚାଇଛି ମାର୍କେଟ ଆଜି ଏତେ ଭିଡ଼ ମଧ୍ୟ ନାହିଁ ବର୍ଷା ପାଗ ପାଇଁ ଲଙ୍କା 10 ଦେଇ ମିଷ୍ଟିର ଅଜା ମଧ୍ୟ ଆସିଛନ୍ତି ମାର୍କେଟକୁ ଏଠି ଦେଖା ହେଇଗଲେ ଆପଣଙ୍କ ସେପଟେ ଟମାଟୋ କିଲୋ କେତେ ଜଣେଇବେ ଏଇଠି ଦେଖନ୍ତୁ ଆମ ଘରେ ଏଇଠି ବନ୍ୟା ହେଇଯାଇଛି କ୍ୱାର୍ଟରରେ ଏଇଠି କେତେ ପାଣି ଏଇଠି ଦେଖନ୍ତୁ ଏଇ ଯେଉଁ ଗିଅର ଇଏ ଅଛି ଏଇଗୁଡ଼ାକ ପୁରା ପାଣିରେ ପୁରା ଫୁଲ୍ ହେଇକି ଅଛି ଆସନ୍ତୁ ମୁଁ ଏପଟେ ମଧ୍ୟ ଦେଖାଉଛି ଏଇ ଦେଖନ୍ତୁ ଏଇ ଘରକୁ ଏପଟେ ସେଠି କେତେ ଖାଲ ଥିଲା ଦେଖନ୍ତୁ ଏଠି ପୁରା ପାଣି ପୁରା ଫୁଲ୍ ଚାଲିଛି ଏଇଠି ଓ ନୋ